ଥରେ ଜଣେ ରାଜା ଥିଲେ, ତାଙ୍କର ଗୋଟେ ସଭା ବସିଥିଲା। ସେଇ ସଭାରେ ଗୋଟେ ଯାଦୁଗର ଆସିକି ପହଞ୍ଚିଲା। ତ ଯାଦୁଗରକୁ ରାଜା କହିଲେ କି ଦେଖ, ତମେ ଏମିତି ଖେଳ ଦେଖାଅ ଯୋଉ ଖେଳ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ସେ କହିଲା ଆଜ୍ଞା ଦେଖେଇବି। ଏମିତି ଖେଳ ଆଜ୍ଞା ଏବେ ଆପଣ ବସିଥାନ୍ତୁ, ଖେଳ ଆରମ୍ଭ ହେଇଯିବ। ମହାରାଜ ଏତିକି କହୁ କହୁ ଆକାଶରେ ଦେବଦୁନ୍ଦୁ ବି ବାଜି ଉଠିଲା। ସାଙ୍ଗେ ସାଙ୍ଗେ ସମସ୍ତେ ସ୍ତବ୍ଧ, କ'ଣ ହେଲା? ଯାଦୁଗର କହିଲା କି ଆଜ୍ଞା ଡକରା ଆସିଗଲା। କୋଉଠୁ? ଦେବଦାନବଙ୍କ ଭିତରେ ଯୁଦ୍ଧ ଲାଗିଛି। ତ ତମେ କ'ଣ କରିବ? ମୋତେ ଯିବାକୁ ପଡ଼ିବ ଦେବତାମାନଙ୍କ ସହାୟତା କରିବା। ରାଜା ଭାବିଲେ ଇଏ ଯାଇକି କ'ଣ ସହାୟତା କରିବ? ଆ ପାଖରେ କ'ଣ ଅସ୍ତ୍ର ଶସ୍ତ୍ର ଅଛି, କ'ଣ ଅଛି ନାଇଁ, କ'ଣ ଇଏ କ'ଣ ସହାୟତା କରିବ? କହିଲେ ଆଜ୍ଞା ମୋତେ ଯିବାକୁ ପଡ଼ିବ। ଏତିକି କହିକି ସେ କ'ଣ କରିଛି, ଗୋଟେ ସୂତା ପିଣ୍ଡୁଳାଟେ ଏମିତି ଆକାଶକୁ ମହାରାଜ ଫିଙ୍ଗିଦେଲା। ସୂତା ପିଣ୍ଡୁଳାଟା ଆକାଶକୁ ଫିଙ୍ଗିକି ସେଇ ସୂତା ପିଣ୍ଡୁଳାକୁ ସୂତାକୁ ଧରିକି ଚଢ଼ିଗଲା ଆକାଶକୁ। ସାଙ୍ଗେ ସାଙ୍ଗେ ସେ କୁଆଡ଼େ ଅନ୍ତର୍ଧାନ ହେଇଗଲା, ତା ସାଙ୍ଗ କେହି ଆଉ ତାକୁ ଜାଣିପାରିଲେନି। ଦେବଦୁନ୍ଦୁ ବି ସେମିତି ବାଜୁଛି। କିଛି ସମୟ ଭିତରେ ତାର ହାତ କଟିକି ପଡ଼ିଲା, ଦି ହାତ ଦି ଗୋଡ଼, ଶେଷକୁ ଗଣ୍ଡି ମୁଣ୍ଡ ଦୁଇଟା ଜାଗା ଆସିକି ପଡ଼ିଲା। ରାଜା କହିଲେ ଯାହା ହଉ, ଦେବତାମାନଙ୍କୁ ସହାୟତା କରିବାକୁ ଯାଇଥିଲା, ଇଏ ବି ହରିବୋଲ ହେଇଗଲା। ସମସ୍ତେ ଜାଣିଗଲେ କି ଯାଦୁଗର ମରିଗଲା। ଆଉ ତା ପାଖରେ ଆଉ ଜଣେ ନାଚିବା ପାଇଁ ଜଣେ ସ୍ତ୍ରୀ ଲୋକ ଥିଲା, ଦୁଇ ତିନି ଜଣ ତାଙ୍କର ଥିଲେ। ଇଏ ବାଜା ବଜେଇଲେ, ସେ ନାଚନ୍ତି। ସ୍ତ୍ରୀ ଲୋକ କହିଲା, ସେଇ ସ୍ତ୍ରୀଟି କହିଲା କି ମୋ ସ୍ୱାମୀ ଚାଲିଗଲେ, ମୋ ସ୍ୱାମୀ ଚାଲିଗଲେ ବୋଲେ ମୁଁ ସତୀ ହେବାକୁ ପଡ଼ିବ। ରାଜା କହିଲେ କି ଆମର ଅଛି ଗୋଟିଏ ଶ୍ଲୋକ, ଦନ୍ତ ବୀଥି କ୍ୱଚିନ୍ ମୂର୍ଖ କ୍ୱଚିତ୍ ଖଲ୍ୱାଟ ନିର୍ଧନ। ଦନ୍ତ ବୀଥି କ୍ୱଚିନ୍ ମୂର୍ଖ କ୍ୱଚିତ୍ ଖଲ୍ୱାଟ ନିର୍ଧନ କ୍ୱଚିତ୍ ଗୀତବତୀ ସତୀ କ୍ୱଚିତ୍ କାଣ ଭବେତ୍ ସାଧୁ କ୍ୱଚିତ୍ ଗୀତବତୀ ସତୀ। କାହାକୁ ଏଥିରେ କୁହାଯାଏନି, ଗୋଟେ ନୀତି ଶ୍ଲୋକ କୁହାଯାଇଛି। କହିଲେ ଦାନ୍ତ ମଝିରେ ଯାହାର ଛିଦ୍ର ଥାଏ, ଛିଦ୍ର ମାନେ ଦାନ୍ତ ମଝିରେ ଯାହାର ଜାଗା ଥାଏ, ବିଧି ମାନେ ମାର୍ଗ, ସେମାନେ ପ୍ରାୟଃ ମୂର୍ଖ ହୁଅନ୍ତିନି, ପ୍ରାୟଃ ପଣ୍ଡିତ ହୁଅନ୍ତି। ଆଉ କ୍ୱଚିତ୍ ଖଲ୍ୱାଟ ନିର୍ଧନ, ଯାହାଙ୍କର ଏଇ ବାଳ ସବୁ ଉପୁଡ଼ି ଯାଇଥାଏ, ଖଲ୍ୱାଟ ମାନେ ଚନ୍ଦାମୁଣ୍ଡିଆ, ଚନ୍ଦାମୁଣ୍ଡିଆ ଯେତିକ ପ୍ରାୟଃ ଧନୀ ହୁଅନ୍ତି। କ୍ୱଚିତ୍ ମାନେ କିଏ ଗୋଟେ ଅଧେ ନିର୍ଧନ ହେଇଗଲା ଅଲଗା, କିନ୍ତୁ ପ୍ରାୟଃ ନିର୍ଧନ ହୁଅନ୍ତିନି, ଧନୀ ହୁଅନ୍ତି। କ୍ୱଚିତ୍ କାଣ ଭବେତ୍ ସାଧୁ, ଆଉ ଯେଉଁମାନଙ୍କର ଗୋଟିଏ ଆଖି ନଥାଏ ସେଇଭଳି ଲୋକଙ୍କ ଭିତରୁ ଅଧିକ ଅସାଧୁ ହେଇଥାନ୍ତି। କିଏ ଗୋଟିଏ ଆଖି ସାଧୁ ହେଇଗଲେ ଭିନ୍ନ କଥା। ଆଉ କ୍ୱଚିତ୍ ଗୀତବତୀ ସତୀ, ଗାଇକି ଏମିତି ନାଚି ଗାଇକି ନିର୍ବାହ କରୁଥିବା ଲୋକମାନଙ୍କ ଭିତରୁ ସତୀ କମ୍ ହୁଅନ୍ତି। ରାଜା ଭାବିଲେ ସେଇ କ୍ୱଚିତ୍ ଭିତରୁ ଲାଗୁଛି ଇଏ ଜଣେ, ଆଉ ସତୀ, ମୁଁ ସତୀ ହେବି। ମହାରାଜ ଯୋଗାଡ଼ କରାଗଲା, ଚିତା ତିଆରି କରାଗଲା। ଇଏ ଯେଉଁ ସ୍ୱାମୀର ସେଇ ଯାଦୁଗରର ଯେତିକ ସବୁ ଗଣ୍ଡି ମୁଣ୍ଡ ପଡ଼ିଥିଲା ତାକୁ ସବୁ ଯୋଡ଼ି କୋଳରେ ନେଇକି ବସିଲା। ସେପଟୁ ଅଗ୍ନି ସଂଯୋଗ କରିଦିଆଗଲା। କିଛି ସମୟ ଭିତରେ 2-3 ଘଣ୍ଟା ଭିତରେ ସବୁ କାମ ସରିଗଲା। ସେଇ ଯାଦୁଗରର ଆଉ ତାର ଯେଉଁ ନାଚ କରିବା ସ୍ତ୍ରୀ ଲୋକଟି ଥିଲା, 2 ଜଣ ଯାକଙ୍କ ପାଇଁ 11 ଉତ୍ସବ ଯେଉଁ କରାଯାଏ ତାକୁ ସମ୍ପନ୍ନ କରିଦିଆଗଲା। ସବୁ ସରିଲା ମହାରାଜ। 18 ଦିନ ସରିଗଲା। ସେମିତି ପୁଣି ସଭା ଲାଗିଛି, ପୁଣି ଦେବଦୁନ୍ଦୁ ବି ବାଜିଲା। ସେଇ ଯାଦୁଗର ଯେଉଁ ସୂତା ପିଣ୍ଡୁଳାଟାକୁ ଫୋପାଡ଼ିକି ଯାଇଥିଲା ସେଥିରେ ପୁଣି ଓହ୍ଲେଇ ଆସିଲା। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ, କହିଲେ ଇଏ କି କଥା, ତୁ ତ ମରିଯାଇଥିଲୁ, ତୋର ଏଇ ଯେଉଁ ସ୍ତ୍ରୀ ଲୋକଟି ସିଏ ବି ସତୀ ହେଇଯାଇଛି। ଯାଦୁଗର କହିଲା ଆପଣ ଆଜ୍ଞା ରାଜା ହେଇକି ଏମିତି କହୁଛନ୍ତି, ମୋ ସ୍ତ୍ରୀକି ଆପଣ ସ୍ତ୍ରୀ କରିକି ରଖିଛନ୍ତି। ରାଜା ରାଗିଗଲେ, କହିଲେ କି କଥା? ସେ କହିଲେ, ଆଜ୍ଞା, ମୁଁ ଏବେ ବାଜା ବଜାଉଛି, ଦେଖନ୍ତୁ। ମହାରାଜ, ଯାଦୁଗର ବାଜା ବଜେଇଲା ଆଉ ରାଜଉଆସରୁ ସେଇ ନାଚ କରିବା ସ୍ତ୍ରୀ ଲୋକଟି ନାଚି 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 ଆସିକି ପହଞ୍ଚିଗଲା। ଆଉ ଯାଦୁଗର କହିଲା, ଆଜ୍ଞା, ମୋର ପାରିତୋଷିକ ପାଉଣାଟା ଦିଅନ୍ତୁ। ରାଜା କହିଲେ, କ'ଣ ବି ଏସବୁ କଥା କିଛି ଜଣାପଡ଼ିଲାନି। କହିଲେ, ଆଜ୍ଞା, ଇଏ ଖେଳ ଚାଲିଥିଲା, ଇଏ କିଛି ଚାଲିନଥିଲା, କେବଳ ଖେଳ ଚାଲିଥିଲା। ଆପଣମାନେ ଭାବନ୍ତୁ, ଯଦି ଜଣେ ଯାଦୁଗର ଖେଳାଳି ଏତିକି ଖେଳ କରିପାରେ, ବିସ୍ମୟରେ ପକାଇ ଦେଇପାରେ, କେତେ କିଏ ହେଲେ ବି, ରାଜା ଏତେ ଜ୍ଞାନୀ ହେଲେ ବି ବିସ୍ମିତ ହେଇଯିବେ କି ନାହିଁ? କିନ୍ତୁ ତାଙ୍କ ପାଖରେ ଥିବା ସେଇ ଯେଉଁ ଯମୁରା ଆଉ ଯେ ଯେଉଁ ସ୍ତ୍ରୀ ଲୋକ ଯିଏ ନାଚ କରୁଛି, ସିଏ ବିସ୍ମିତ ହେଇଛି କି? ସେ ସତୀ ହେଇଗଲା ନା। ଆଉ ସେମିତି ଯାହାକୁ ଭଗବାନ ନିଜକୁ ଜଣେଇ ଦିଅନ୍ତି, ସିଏ ହିଁ ଭଗବାନଙ୍କୁ ଜାଣିପାରେ। କିଏ ନିଜ ବୁଦ୍ଧି ମାଧ୍ୟମରେ ଚାହିଁବ କି ମୁଁ ଭଗବାନଙ୍କୁ ଜାଣିଯିବି, ଏକଥା ସମ୍ଭବ ନୁହଁ। ତେଜୋ ବାରି ମୃଦାମ।